ସଂସଦରେ ଆଲୋଚନା ପ୍ରସଙ୍ଗରେ ବିରୋଧୀଙ୍କ ଦୋମୁହାଁ ନୀତି ନେଇ ବର୍ଷିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପ୍ରଶ୍ନପତ୍ର ଲିକ୍ ନେଇ ସଂସଦରେ ଆଲୋଚନା ପ୍ରସଙ୍ଗରେ ବିରୋଧୀଙ୍କ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସଂସଦରେ ଆଲୋଚନା ଚାହୁଁଛନ୍ତି ସରକାର, ମାତ୍ର ବିରୋଧୀ ଦଳ ଏନେଇ ପଛଘୁଞ୍ଚା ଦେଇ ଆଲୋଚନା ଚାହୁଁନାହାନ୍ତି। ବିରୋଧୀ ଦଳର ଆଚରଣକୁ ନେଇ ଝାଡ଼ଖଣ୍ଡର ଉଦାହରଣ ଦେଇଛନ୍ତି ଅନିଲ। ଝାଡ଼ଖଣ୍ଡରେ ପିଏସ୍ସି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆନ୍ଦୋଳନ ହେଉଛି। ପୋଲିସ ସେଠାରେ ଆନ୍ଦୋଳନକାରୀଙ୍କ ଉପରେ ବର୍ବରତାପୂର୍ଣ୍ଣ ଆକ୍ରମଣ କରିଥିଲା। ଝାଡ଼ଖଣ୍ଡରେ କଂଗ୍ରେସ ଓ ଜେଏମ୍ଏମ୍ର ମେଣ୍ଟ ସରକାର ଚାଲିଛି। ଝାଡ଼ଖଣ୍ଡ ଘଟଣାରେ କାହିଁକି କଂଗ୍ରେସ ଆଗକୁ ଆସିଲାନି ବୋଲି ବିଜେପି ପ୍ରଶ୍ନ କରିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ଦେଶରେ ପାଞ୍ଚଟି ରାଜ୍ୟରେ ଏଭଳି ଘଟଣା ଘଟିଛି। କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ ଓ ଝାଡ଼ଖଣ୍ଡରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ସମ୍ପୃକ୍ତ ପାଞ୍ଚ ରାଜ୍ୟରୁ ଦୁଇଟିରେ କଂଗ୍ରେସ କ୍ଷମତାରେ, ଦୁଇଟିରେ କଂଗ୍ରେସ ସମର୍ଥନ କରିଛି। ତେବେ ପଞ୍ଚମ ରାଜ୍ୟ ପଞ୍ଜାବରେ କେଜରିୱାଲଙ୍କ ଆପ୍ ଶାସନ କରୁଛି। ଏସବୁ ଘଟଣାରେ କୁଆଡ଼େ ଗଲେ ଜେନ୍ଜି, କୁଆଡ଼େ ଗଲେ ରାହୁଲ, କେଜରିୱାଲ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଦେଶର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ, ଅନୁରୋଧ କରିଛନ୍ତି ଯେ ସଂସଦରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆଲୋଚନା ହଉ ବୋଲି। ଏଇଟା ଏଇଥିପାଇଁ ରୋଚକ ଯେ ଆମେ ଦେଖିଛୁ, ବିଭିନ୍ନ ସମୟରେ ବା ସଂସଦୀୟ ପରମ୍ପରାରେ, ବିଧାନସଭା ହଉ, ସଂସଦର ଲୋକସଭା ହଉ, ରାଜ୍ୟସଭା ହଉ, ବିରୋଧୀ ଦଳ ଡିମାଣ୍ଡ କରନ୍ତି ଆଲୋଚନା ପାଇଁ ଏବଂ ସରକାର ବିରୋଧୀ ଦଳ କଥାକୁ ମାନନ୍ତି। ଏଠି ମଧ୍ୟ ସମାନ କଥା ଘଟିଥିଲା। ବିରୋଧୀ ଦଳ ଆଗରୁ କହୁଥିଲେ ଯେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସଂସଦରେ ଆଲୋଚନା ହେବା ଦରକାର ଏବଂ ଯେତେବେଳେ ସରକାର ନିଜେ ରାଜି ହେଇଗଲେ ଆଲୋଚନା ପାଇଁ, ସେତେବେଳେ ଆଉ ବିରୋଧୀ ଦଳ ଆଲୋଚନା ପାଇଁ ନା ସେମାନଙ୍କର ଆନ୍ତରିକତା ରହିଲା ନା ଗୃହ କାର୍ଯ୍ୟରେ ସହଯୋଗ କଲେ ଏବଂ ଯାହାଫଳରେ ଗୃହମନ୍ତ୍ରୀ ଏବେ ଚିଠି ଲେଖିଛନ୍ତି ବାଚସ୍ପତିକୁ ଯେ ଏ ପ୍ରସଙ୍ଗରେ ଆଲୋଚନା ହଉ। ଇଏ ପୁରା ଓଲଟା ହେଇଛି। ଏଠି ସରକାର ଚାହୁଁଛନ୍ତି ପ୍ରଶ୍ନପତ୍ରରେ ଲିକ୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ବିରୋଧୀ ଦଳ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ। ସଂସଦରେ ଆଲୋଚନା ପ୍ରସଙ୍ଗରେ ବିରୋଧୀଙ୍କ ଦୋମୁହାଁ ନୀତି ନେଇ ବର୍ଷିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପ୍ରଶ୍ନପତ୍ର ଲିକ୍ ନେଇ ସଂସଦରେ ଆଲୋଚନା ପ୍ରସଙ୍ଗରେ ବିରୋଧୀଙ୍କ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସଂସଦରେ ଆଲୋଚନା ଚାହୁଁଛନ୍ତି ସରକାର, ମାତ୍ର ବିରୋଧୀ ଦଳ ଏନେଇ ପଛଘୁଞ୍ଚା ଦେଇ ଆଲୋଚନା ଚାହୁଁନାହାନ୍ତି। ବିରୋଧୀ ଦଳର ଆଚରଣକୁ ନେଇ ଝାଡ଼ଖଣ୍ଡର ଉଦାହରଣ ଦେଇଛନ୍ତି ଅନିଲ। ଝାଡ଼ଖଣ୍ଡରେ ପିଏସ୍ସି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆନ୍ଦୋଳନ ହେଉଛି। ପୋଲିସ ସେଠାରେ ଆନ୍ଦୋଳନକାରୀଙ୍କ ଉପରେ ବର୍ବରତାପୂର୍ଣ୍ଣ ଆକ୍ରମଣ କରିଥିଲା। ଝାଡ଼ଖଣ୍ଡରେ କଂଗ୍ରେସ ଓ ଜେଏମ୍ଏମ୍ର ମେଣ୍ଟ ସରକାର ଚାଲିଛି। ଝାଡ଼ଖଣ୍ଡ ଘଟଣାରେ କାହିଁକି କଂଗ୍ରେସ ଆଗକୁ ଆସିଲାନି ବୋଲି ବିଜେପି ପ୍ରଶ୍ନ କରିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ଦେଶରେ ପାଞ୍ଚଟି ରାଜ୍ୟରେ ଏଭଳି ଘଟଣା ଘଟିଛି। କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ ଓ ଝାଡ଼ଖଣ୍ଡରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ସମ୍ପୃକ୍ତ ପାଞ୍ଚ ରାଜ୍ୟରୁ ଦୁଇଟିରେ କଂଗ୍ରେସ କ୍ଷମତାରେ, ଦୁଇଟିରେ କଂଗ୍ରେସ ସମର୍ଥନ କରିଛି। ତେବେ ପଞ୍ଚମ ରାଜ୍ୟ ପଞ୍ଜାବରେ କେଜରିୱାଲଙ୍କ ଆପ୍ ଶାସନ କରୁଛି। ଏସବୁ ଘଟଣାରେ କୁଆଡ଼େ ଗଲେ ଜେନ୍ଜି, କୁଆଡ଼େ ଗଲେ ରାହୁଲ, କେଜରିୱାଲ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଦେଶର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ, ଅନୁରୋଧ କରିଛନ୍ତି ଯେ ସଂସଦରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆଲୋଚନା ହଉ ବୋଲି। ଏଇଟା ଏଇଥିପାଇଁ ରୋଚକ ଯେ ଆମେ ଦେଖିଛୁ, ବିଭିନ୍ନ ସମୟରେ ବା ସଂସଦୀୟ ପରମ୍ପରାରେ, ବିଧାନସଭା ହଉ, ସଂସଦର ଲୋକସଭା ହଉ, ରାଜ୍ୟସଭା ହଉ, ବିରୋଧୀ ଦଳ ଡିମାଣ୍ଡ କରନ୍ତି ଆଲୋଚନା ପାଇଁ ଏବଂ ସରକାର ବିରୋଧୀ ଦଳ କଥାକୁ ମାନନ୍ତି। ଏଠି ମଧ୍ୟ ସମାନ କଥା ଘଟିଥିଲା। ବିରୋଧୀ ଦଳ ଆଗରୁ କହୁଥିଲେ ଯେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସଂସଦରେ ଆଲୋଚନା ହେବା ଦରକାର ଏବଂ ଯେତେବେଳେ ସରକାର ନିଜେ ରାଜି ହେଇଗଲେ ଆଲୋଚନା ପାଇଁ, ସେତେବେଳେ ଆଉ ବିରୋଧୀ ଦଳ ଆଲୋଚନା ପାଇଁ ନା ସେମାନଙ୍କର ଆନ୍ତରିକତା ରହିଲା ନା ଗୃହ କାର୍ଯ୍ୟରେ ସହଯୋଗ କଲେ ଏବଂ ଯାହାଫଳରେ ଗୃହମନ୍ତ୍ରୀ ଏବେ ଚିଠି ଲେଖିଛନ୍ତି ବାଚସ୍ପତିକୁ ଯେ ଏ ପ୍ରସଙ୍ଗରେ ଆଲୋଚନା ହଉ। ଇଏ ପୁରା ଓଲଟା ହେଇଛି। ଏଠି ସରକାର ଚାହୁଁଛନ୍ତି ପ୍ରଶ୍ନପତ୍ରରେ ଲିକ୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ବିରୋଧୀ ଦଳ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ।